ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ଆମେ ଦୁଇ ଜଣ ସାଙ୍ଗ ମିଶି ବର୍ତ୍ତମାନ ପାଇଁ ଗଞ୍ଜାମର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିର, ସେଠାକୁ ଆମେ ଦୁଇ ଜଣ ସାଙ୍ଗ ମିଶିକି ଯାଉଛୁ। ରାସ୍ତା ମଧ୍ୟ କେତେ ସୁନ୍ଦର ଭାବରେ ଅଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ସେ ଝାଡ଼େଶ୍ୱର ମନ୍ଦିର ପାଖରେ ଅନ୍ୟ ଏକ ମନ୍ଦିରର ମଧ୍ୟ ନିର୍ମାଣ ଚାଲିଛି, ତାର କିଛି ଦୃଶ୍ୟ ଦେଖନ୍ତୁ। ଏହା ହେଉଛି ଦଣ୍ଡନାଚ ପାଇଁ କାଳୀ ମନ୍ଦିର। କାଳୀ ମନ୍ଦିରର ସେ ବାହାର ପଟର ଦୃଶ୍ୟ ଦେଖନ୍ତୁ କେଉଁଭଳି ଦେଖିବାକୁ, ଠିକ୍ ସେଇଭଳି ଆପଣମାନେ ଏହି ଚତୁଃପାର୍ଶ୍ୱରେ ମଧ୍ୟ। ଆଜି ଆମେ ଆସୁଛୁ ଓଡ଼ିଶାର ଥିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ଶୈବପୀଠ, ଯାହାର ନାମ ହେଉଛି ଝାଡ଼େଶ୍ୱର। ଆସନ୍ତୁ ଦେଖିବା ବାବାଙ୍କ। ଝାଡ଼େଶ୍ୱର ମନ୍ଦିରକୁ ଲାଗି ଗୋଟେ ପୋଖରୀ ଅଛି। ସେ ପୋଖରୀର ଦୃଶ୍ୟ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏବେ ଆସ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କିଛି ଦୃଶ୍ୟ। ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ହେଉଛି ଅତି ସୁନ୍ଦର। ଆପଣ ଦେଖନ୍ତୁ, ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ବୃକ୍ଷଲତା ଅଛି। ଏହି ସ୍ଥାନଟାରେ ଲୋକ ବିଭିନ୍ନ ପ୍ରକାର ମାନସିକ ଭୋଜି କରିଥାନ୍ତି। ଏବେ ଦେଖିବା ମନ୍ଦିର ପ୍ରକୋଷ୍ଠ ମଧ୍ୟରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର, ଯାହାକି 23/5/2002ରେ ଆଗ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଦେଖିବା ତାର ଭିତରର କିଛି ଦୃଶ୍ୟ। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଯେଉଁ ବନବାସକୁ ଗଲେ, ଏ ପଥ ଦେଇକିରି ଯାଇଛନ୍ତି। ଏ ପଥରେ ମୁକ୍ତାଟିଏ ଥୋଇ ମୁକ୍ତେଶ୍ୱର ଲିଙ୍ଗ ବସେଇଲେ, ବୁଝିଲ? ମୁକ୍ତେଶ୍ୱର ଲିଙ୍ଗ ବସେଇଲେ। ତାପରେ ସୀତାଙ୍କ ତୃଷା ହେଲା, ସୀତା ପାଣି ମାଗିଲେ। ଲକ୍ଷ୍ମଣ ଶେରଭେଦ କରି ବାହାର କଲେ, ଗଙ୍ଗା, ଯମୁନା, ସରସ୍ୱତୀ ତିନି ଧାର ପାଣି ବାହାରିଲା। ଏଇଠି ତୃଷା ନିବାରଣ କରି ଏଇଠୁ ଯାଇଛନ୍ତି। ଦ୍ୱାପର ଯୁଗରେ ଜରାସଣ୍ଢ ଭୟରେ କୃଷ୍ଣ ବଳରାମ ଏ ପାହାଡ଼ରେ ଆସି ରହିଲେ। ଏ ପାହାଡ଼ର ନାଁ ଥିଲା କୁରାଳ ସିଂହଗିରି, ବର୍ତ୍ତମାନ ଏ ପାହାଡ଼ର ନାଁ କୃଷ୍ଣଗିରି। ସେପଟୁ ଦ୍ୱାପର ଯୁଗରୁ ହେଲା କୃଷ୍ଣଗିରି। ଆଉ ଏମିତି ଆର କିମ୍ବଦନ୍ତୀ ବହୁତ ଅଛି। ଝାଡ଼େଶ୍ୱର, ଧବଳେଶ୍ୱର, ପଶ୍ଚିମେଶ୍ୱର, ଐଶାନ୍ୟେଶ୍ୱର, ଏମିତି ହେଇକିରି ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ନାରାୟଣ ଅଛନ୍ତି। ଏ ହେଉଛି ପୁରାତନର ଇଏ 14ଟି ମନ୍ଦିର ଆମର ହେଉଛି ପୁରାତନ ମନ୍ଦିର। ବୁଝି, ଆମର ଏଇ ଯେଉଁ ମୁକ୍ତେଶ୍ୱରଙ୍କ ମନ୍ଦିର ହେଉଛି 1700 ବର୍ଷ ତଳର ମନ୍ଦିର। ପୁରୀ ଯେଉଁ ଗାଲ ମାଧବ ତିଆରି କରିଥିଲେ ଚୋଡ଼ଙ୍ଗ ଦେବ ସମୟରେ ଜଗନ୍ନାଥଙ୍କ ମନ୍ଦିର, ସେଇ କାରିଗର ସିଏ ମଧ୍ୟ ଏ ଜାଗା କରିଛନ୍ତି। ଆଉ ଯାତ୍ରା ହୁଏ ଏଠି ବଡ଼ ବଡ଼ ଯାତ୍ରା? ଏଇଠି କାର୍ତ୍ତିକ ମାସ 4 ସୋମବାର, ବୈଶାଖ ମାସ 4 ସୋମବାର, ତାପରେ ମେରୁ ଯାତ୍ରା, ଯେଉଁ ପଣା ସଂକ୍ରାନ୍ତି, ଶିବରାତ୍ର, ତିଳ ସପ୍ତମୀ, ଏମିତି ଯାତ୍ରା ହୁଏ ଆଉ। ବର୍ଷକୁ ଯାତ୍ରା ହୁଏ ଏଠି? ହଁ। ଏହା ଏକ ଦୁର୍ଲଭ ଦୃଶ୍ୟ କହିଲେ ଭୁଲ ହେବ ନାହିଁ, କାହିଁକି ନା ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ଝରଣା ଅଛି ଏଠାରେ। ଏଠାରେ ବର୍ଷକ 12 ମାସ ସମାନ ଭାବରେ ପାଣି ବୋହିକି ଆସିଥାଏ। ବର୍ତ୍ତମାନ ପାଇଁ ଚାଲନ୍ତୁ, ତିନୋଟି ଝରଣା ମିଶି ଯେଉଁ ଆମର ଗୋଟେ ହ୍ରଦ ବା କୁଣ୍ଡ ଭଳିଆ ହେଇଛି, ତାହା ଦେଖିବା ଲୋକମାନେ। ଏହି କୁଣ୍ଡର ପାଣି ଆପଣ ଚାହିଁଲେ ବ୍ୟବହାର କରିପାରିବେ, ଡାଇରେକ୍ଟ ପିଇବାରେ ବା ଗାଧୋଇବାରେ ମଧ୍ୟ ବ୍ୟବହାର କରିପାରିବେ। ଏହା ଅତି ସୁନ୍ଦର ଦେଖିବାକୁ। ଝାଡ଼େଶ୍ୱର ଶିବ ମନ୍ଦିରର ମୁଖ୍ୟ ମନ୍ଦିର ବୋଲି କୁହାଯାଉଛି। ଆପଣମାନେ ଦେଖିବା ଚାଲନ୍ତୁ ଏହାର ଚତୁଃପାର୍ଶ୍ୱ ଦୃଶ୍ୟ। ଚାଲନ୍ତୁ ମୋ ସହିତ ଆପଣମାନେ ଦେଖନ୍ତୁ ଏଇ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ। ଆପଣମାନେ ଆସନ୍ତୁ ଥରେ, ନିଶ୍ଚିତ ରୂପେ ଦେଖନ୍ତୁ। ଏହା ହେଉଛି ଆମର ଅତି ପୁରୁଣା ମନ୍ଦିର, ଚଡ଼ଗଙ୍ଗ ଦେବ ସମୟର ମନ୍ଦିର ବୋଲି କୁହାଯାଉଛି। ଆପଣମାନେ ଥରେ ନିଶ୍ଚିତ ରୂପେ ଆସି ଦେଖନ୍ତୁ, ଏ ମନ୍ଦିରକୁ ଭିଜିଟ୍ କରନ୍ତୁ। ଏ ମନ୍ଦିରକୁ କେମିତି ଆପଣଙ୍କୁ ଲାଗିଲା, ନିହାତି ରୂପେ ଜଣାଇବେ। ଏହି ଝାଡ଼େଶ୍ୱର ମନ୍ଦିର ପାର୍ଶ୍ୱରେ ପଞ୍ଚନାରାୟଣ ଅବସ୍ଥିତ। ଚାଲନ୍ତୁ ତାହା ଦେଖିବା। ଗୋଟିଏ ହେଉଛି ଆଦିନାରାୟଣ, ଆଉ ଗୋଟେ ଅନାଦି ନାରାୟଣ, ଆଉ ଗୋଟେ ଲକ୍ଷ୍ମୀ ନାରାୟଣ। ଏଭଳି ଭାବେ ପଞ୍ଚନାରାୟଣ ଅଛନ୍ତି। ଏହାର ପାର୍ଶ୍ୱରେ ଲାଗି ମା ସନ୍ତୋଷୀ ମାଙ୍କର ମନ୍ଦିର ମଧ୍ୟ ଅଛି। ତାହା ଦେଖିବାକୁ ଅତି ସୁନ୍ଦର ଓ ମନୋହରା ଅଟେ। ଏଠି ଏଇଠାରୁ ଠିଆ ହୋଇ ଆପଣମାନେ ସେଇ କୁଣ୍ଡକୁ ମଧ୍ୟ ଦେଖିପାରିବେ କେଉଁଭଳି ଦେଖାଯାଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମନ୍ଦିରର ବୁଲିବା ଦୃଶ୍ୟ ଆମର ସମସ୍ତ ସରିଲା କାର୍ଯ୍ୟ। ଆଉ ମନ୍ଦିରକୁ ଲାଗି ପାହାଡ଼ ଓ ବୃକ୍ଷଲତା ଯେଉଁଭଳି ଅଛି, ଏହା ଅତି ସୁନ୍ଦର। ଆମେ ଦୁଇ ଜଣ ସାଙ୍ଗ ମିଶି ଏଇ ଝାଡ଼େଶ୍ୱର ଶିବ ମନ୍ଦିରର ସମସ୍ତ ପ୍ରକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ, ଆପଣମାନଙ୍କୁ ଜଣେଇଲୁ, ଏହି ସମସ୍ତ ପୁରୁଣା କୀର୍ତ୍ତିମାନ ବି କହିଲୁ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟି କେଉଁଭଳି ଅଛି ଆଉ ଆମକୁ ଜଣେଇବେ।